ଦୀର୍ଘଦିନର ପ୍ରତିବାଦ ବାଦ ବିବାଦ ଓ ପରେ ଗୃହ ମୁଲତବୀ ପରିସ୍ଥିତିରେ ମମିତା ମେହେର ଜଘନ୍ୟ ହତ୍ୟାକାଣ୍ଡରେ ମୁହଁ ଖୋଲିଲେ ମୁଖ୍ୟମନ୍ତ୍ରୀ। ତାଙ୍କ ସରକାର ବିଶ୍ୱସନୀୟତା ଓ ନିରପେକ୍ଷତା ପାଇଁ ରାଜ୍ୟବାସୀଙ୍କର ବାରମ୍ବାର ଆଶୀର୍ବାଦ ପାଉଥିବା ରଖିଲେ ଯୁକ୍ତି। ମୁକ୍ତ ଓ ଅବାଧ ନ୍ୟାୟ ବ୍ୟବସ୍ଥା ଉପରେ ବିରୋଧୀଙ୍କ ଅବିଶ୍ୱାସକୁ ନେଇ ଉଠାଇଲେ ପ୍ରଶ୍ନ। ମମିତାଙ୍କୁ ନ୍ୟାୟ ଦେବାର ପ୍ରତିବଦ୍ଧତା ଭିତରେ ମୁଖ୍ୟମନ୍ତ୍ରୀ ଭୁଲିଗଲେ କି ବିଜୁ ବାବୁ ଓ ଖୋଦ ତାଙ୍କର ମହିଳା ଅତ୍ୟାଚାର ମାମଲାରେ ପୁରୁଣା ଆଭିମୁଖ୍ୟକୁ? ଏବେ ଯେମିତି ଦିବ୍ୟଶଙ୍କର ଅଭିଯୁକ୍ତ, ଠିକ୍ ସେମିତି ଗୋଟିଏ ସମୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକଙ୍କ ଅନ୍ତରଙ୍ଗ ଆଡଭୋକେଟ୍ ଜେନେରାଲ ଇନ୍ଦ୍ରଜିତ ରାୟ ଥିଲେ ଅଭିଯୁକ୍ତ। କେହି ସେ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୁକ୍ତ ବୋଲି କହୁନଥିଲେ। ତଥାପି ଜାନକୀ ଯୁଆଡ଼େ ଯାଉଥିଲେ କଳା ପତାକା ଦେଖାଇ ତାଙ୍କୁ ବିଧାୟକ ଓ ମୁଖ୍ୟମନ୍ତ୍ରୀ ଭାବରେ ପ୍ରତିରୋଧ କରୁଥିଲା ବିଜେଡି, ଗୋବର ପାଣି ପକାଇ ପବିତ୍ର କରୁଥିଲା। ଏବେ ମୁଖ୍ୟମନ୍ତ୍ରୀ ସାମ୍ବିଧାନିକ ବ୍ୟବସ୍ଥାରେ ଦିବ୍ୟଶଙ୍କରଙ୍କୁ କାମ କରିବାରୁ ରୋକିବାକୁ ଅଗଣତାନ୍ତ୍ରିକ ବୋଲି କହିଛନ୍ତି। ଏବେ ବିଚାର ବିଭାଗ ଉପରେ ବିଶ୍ୱାସ ରଖିବାକୁ ବିବୃତ୍ତିରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ମାତ୍ର ବିନା ସିବିଆଇ ତଦନ୍ତରେ ଅଞ୍ଜନା ନେବା ପାଇଁ ଆନ୍ଦୋଳନରୁ ଓହ୍ଲାଇ ନଥିଲା ବିଜେଡି। ଅଞ୍ଜନା ମିଶ୍ରଙ୍କୁ ପ୍ରଚାରରେ ବି ବ୍ୟବହାର କରିଥିଲା ଦଳ। 2000 ନିର୍ବାଚନର ଜନପ୍ରିୟ ସ୍ଲୋଗାନ ଥିଲା, ଅଞ୍ଜନା ଗଣ ଦୁଷ୍କର୍ମ ପାଇଁ ଦାୟୀ କିଏ, ଜାନକୀ ପଟ୍ଟନାୟକ ଆଉ କିଏ। ମମିତାର ପରିବାର ନେଇ ଚିନ୍ତିତ ହେଲେ 22 ବର୍ଷ ପୂର୍ବେ ଅଞ୍ଜନାଙ୍କର ବି ପରିବାର ଥିଲା, ଏକଥା ଭୁଲି ଯାଇଛନ୍ତି କି ମୁଖ୍ୟମନ୍ତ୍ରୀ? ତେବେ ପୂର୍ବରୁ ପ୍ରାୟୋଜିତ ପ୍ରତିବାଦ ବୋଲି ଇଙ୍ଗିତ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆପଣ ପ୍ରାୟୋଜିତ କୋର୍ଟ କେସ୍ କରିଛନ୍ତି ହାଇକୋର୍ଟରେ, ଓଡ଼ିଆ ଲୋକ 4.5 କୋଟି ଓଡ଼ିଆ ଲୋକ ଇଏ ପ୍ରାୟୋଜିତ ହାଇକୋର୍ଟ କେସ୍, ଘଟଣାର 90 ଦିନ ହେଇନାହିଁ, ଚାର୍ଜସିଟ୍ ଫାଇଲ କରିବାର ଟାଇମ ସରିନାହିଁ, ଆପଣଙ୍କୁ କୋଉ କଥାଟା ଡରଉଛି? ଆପଣ ଆଜ୍ଞା କୁନ୍ଦୁଲି କେସ୍ରେ ଦେଖିସାରିଛନ୍ତି, ପ୍ରତାପ ଜେନା କେସ୍ ମାହାଙ୍ଗାର ଟ୍ରିପଲ ମର୍ଡର କଥା ଦେଖିସାରିଛନ୍ତି ଏବଂ ପରି କଥାରେ ବି ଦେଖିସାରିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱସନୀୟତା କେତେ। ଏବଂ ଏଇ କେସ୍ରେ ତ ସବୁ ବାଡ଼ ଭାଙ୍ଗି ଯାଇଛି, ତ ଏଥିରେ ତାଙ୍କର ବିଶ୍ୱସନୀୟତା ପ୍ରତି ଆମର ବି ପ୍ରଶ୍ନ ଅଛି, ଓଡ଼ିଶାର ଜନତାର ବି ପ୍ରଶ୍ନ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ସତ୍ୟ ଉପରେ ଆଧାରିତ ନୁହେଁ, କିନ୍ତୁ ମମିତା ମେହେରର ଚରିତ୍ର ସଂହାର ପ୍ରକୃତରେ ରାଜ୍ୟ ସରକାର ଏବଂ ତାର ପୁଲିସ ପ୍ରଶାସନ କରିଛନ୍ତି, ଲିଖିତ ଭାବରେ ତାର ପ୍ରମାଣ ଅଛି। SIT ଗଠନ କରାଯାଉ, ଯାହାଦ୍ୱାରା ସାଇଣ୍ଟିଫିକ ୱେରେ ପୁନର୍ବାର ଏହାର ଇନ୍ଭେଷ୍ଟିଗେସନ କରାଯାଇପାରିବ। ବିଡ଼ମ୍ବନା ଯେଉଁ ଅଞ୍ଜନାଙ୍କୁ ନ୍ୟାୟ ପାଇଁ ଲଢ଼ିଥିଲା ବିଜେଡି, 22 ବର୍ଷ ପରେ ବିଜେଡି ସରକାର ବିରୋଧରେ ଝଣ୍ଡା ବୁଲନ୍ଦ କରିଛନ୍ତି ଖୋଦ ଅଞ୍ଜନା। ସେବେ ବି ନାରୀ ନିର୍ଯାତନା ହେଉଥିଲା, ଏବେ ବି ସେ ହେଉଛି। ଟିଭି ଖୋଲିଦେଲେ ସବୁଦିନ ରେପ୍ ମର୍ଡ଼ରର କେସ୍ ରିପୋର୍ଟ ହେଇଥାଉଛି ସବୁଦିନ, ତେଣୁ ସେବେ ଯାହା ଥିଲା ଏବେ ବି ସିଚୁଏସନ୍ ସେୟା। ମହିଳା ସମ୍ମାନ ପାଇଁ ଜାନକୀଙ୍କ ବିରୋଧରେ ବିଜୁ ବାବୁଙ୍କ ଲଢ଼େଇ ବି ଇତିହାସରେ ଲିପିବଦ୍ଧ। ଛବିରାଣୀ ଆତ୍ମା ଡାକରା ଦେଇଛି ଓଡ଼ିଶାବାସୀ ଏକ ହୁଅ। ବିଜୁ ବାବୁଙ୍କ ନାଁରେ ପ୍ରତିଷ୍ଠିତ ବିଜୁ ଜନତା ଦଳ ଇତିହାସକୁ ଭୁଲି ଯାଇଛି ନା ଓଡ଼ିଶାରେ ପୁଣି ଇତିହାସର ପୁନରାବୃତ୍ତି ହେଉଛି, ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।